ଆଜି ସନ୍ଧ୍ୟା 6ଟାରେ ଆମର ଲାଇଭ ପ୍ରୋଗ୍ରାମ ଥିଲା କି ବେଆଇନ ଭାବରେ କେମିତି ଭାବରେ ପାର୍କିଂ ଆଦାୟ ହେଉଛି ଭୁବନେଶ୍ୱରରେ, କାରଣ ଭୁବନେଶ୍ୱରର ଯିଏ ରହିଛନ୍ତି ପିଏମସି କମିଶନର ସିଧାସଳଖ ନିର୍ଦ୍ଦେଶ ଦେଇସାରିଛନ୍ତି କି କୌଣସି ସପିଂ ମଲ୍ ଏବଂ ପ୍ରାଇଭେଟ ହସ୍ପିଟାଲରେ ବେଆଇନ ପାର୍କିଂ ହୋଇପାରିବ ନାହିଁ। ଏହାପରେ ମଧ୍ୟ ଯେଉଁ ରହିଛି ରସୁଲଗଡ଼ ସ୍ଥିତ ଏକ୍ସପ୍ଲାନେଡ୍ ମଲ୍, ଏହାପରେ ମଧ୍ୟ ସିଏ ପାର୍କିଂ ଆଦାୟ କରୁଥିଲା, ଯାହାକୁ ନେଇକି ଆମେ ଆଜି ଖବର ପ୍ରସାରଣ କରିବାକୁ ଯାଇଥିଲୁ। ଯେତେବେଳେ ଖବର ପ୍ରସାରଣ କରୁଥିଲୁ ସେହି ସମୟରେ ତାଙ୍କର କିଛି ଲୋକ ରହିଥିଲେ, ମେ ବି ସିକ୍ୟୁରିଟି ଅଫିସର ଜଣେ କିଏ ଥାଇପାରନ୍ତି, ସେମାନେ ଆସିକି ଆମ କ୍ୟାମେରାକୁ ପୁରା ସିଧାସଳଖ ଭାବରେ ଆଗିକି ଟାଣିଥିଲେ ଏବଂ ସୁଟିଂ ବନ୍ଦ କରିବାକୁ ଜବରଦସ୍ତି କହିଥିଲେ। ତାପରେ ଜଣେ ତାଙ୍କର ଯିଏ ରହିଛନ୍ତି ଜଣେ କି ଲେଡି ଯିଏ ମାର୍କେଟିଂ ହେଡ୍ ଅଛନ୍ତି, ସିଏ ଆସିକି ଆମକୁ ଧମକା ଚମକା କଲେ। ପାଖାପାଖି 4-5 ଜଣ ସିକ୍ୟୁରିଟି ମିଶିକି ଏମାନେ ମିଶିକି ଆମକୁ ଧମକ ଚମକ କଲେ କି ଏଠି ଆପଣ କରିପାରିବେନି, ଆମେ ମନ ଇଚ୍ଛା ପାର୍କିଂ ଆଦାୟ କରିବୁ, ଆପଣ କିଛି କହିପାରିବେନି ଏଠି। ତ ଆମେ ପ୍ରଶ୍ନ ଥିଲା କି ବେଆଇନ ପାର୍କିଂ ହେଉଛି, କେମିତି ଆପଣ ଆଦାୟ କରୁଛନ୍ତି, କାହା ଅନୁମତିରେ କରୁଛନ୍ତି। ଏ ପ୍ରଶ୍ନ ଯେତେବେଳେ ଆମେ କରିଥିଲୁ ତ ସେତେବେଳେ ସିଧାସଳଖ ଭାବରେ ଆସିକି କିଛି ଲେଡି ଯେଉଁମାନେ ରହିଛନ୍ତି ତାଙ୍କର ସିକ୍ୟୁରିଟି ଗାର୍ଡ ଆସିକି ମୋ ପଛପଟୁ ମୋ ଚୁଟି ଟାଣିଲେ, ତା ସହିତ ମୋ କାନ ଟାଣିଲେ ଏବଂ ମୋ ମୋବାଇଲ ମୋ ଇୟରଫୋନ୍ ଧରିକି ଟାଣିଲେ, ମୋ ବୁମ୍ ବି ଟାଣିଲେ। ତାପରେ ମନ ଇଚ୍ଛା ଭାବରେ ଆମକୁ ବାଡ଼ାପିଠା କଲେ, ଗୋଇଠା ମାରିଲେ, ଏମିତିକି ମୋ କ୍ୟାମେରାମ୍ୟାନ୍ ଯିଏ ରହିଛନ୍ତି ପ୍ରମୋଦ ମହାପାତ୍ର ତାଙ୍କୁ ମଧ୍ୟ ମାଡ଼ ମାରିଲେ ଏବଂ ପାଖାପାଖି 7-8 ଜଣ ଯେଉଁମାନେ ରହିଛନ୍ତି ସିକ୍ୟୁରିଟି ଗାର୍ଡ ଆସି ଠେଲି ପେଲି ଗୋଇଠା ମାରିକି ଆମକୁ ନେଇ ଗୋଟେ ଘରେ ନେଇକି ବନ୍ଦ କରିଦେଲେ ଏବଂ ଧମକ ଦେଲେ ତମମାନଙ୍କୁ ନେଇକି ଥାନାରେ ଆମେ ପୁରେଇ ଦେବୁ। ଆମର ପ୍ରଶ୍ନ ଉଠୁଛି ଯଦି ବେଆଇନ ଭାବରେ ଯୋଉଠି ଉଠୁଥିଲା କାର୍ଯ୍ୟରତ ମହିଳା ସାମ୍ବାଦିକା ମୁଁ ଏମିତି ଭାବରେ ଆମକୁ ସଂଘଗତ ଆକ୍ରମଣ କରାଯାଉଛି ଏବଂ ପ୍ରଶ୍ନ ଉଠୁଛି କେବେ ସାମ୍ବାଦିକ ମାନଙ୍କୁ ନ୍ୟାୟ ମିଳିବ ଏବଂ ତାଙ୍କୁ ସୁରକ୍ଷା ମିଳିବ। ଏନେଇକି ମୁଁ ଆଜି ଶହୀଦନଗର ଥାନାରେ ମଧ୍ୟ ଏତଲା ଦେଇଛି, ଏସ୍ପ୍ଲାନେଟ୍ ମଲ୍ ବିରୋଧରେ ଏତଲା ଦେଇଛି ଏବଂ ଯେଉଁମାନେ ସେ ଘଟଣାସ୍ଥଳରେ ଥିଲେ ସେମାନଙ୍କର ଯୋଉ ଦେଖାଉଛି ଯିଏ ମାର୍କେଟିଂ ହେଡ୍ ଯିଏ ରହିଛନ୍ତି ଯୋଉ ଲେଡି ଯାହା କଥା କହୁଛି ଶ୍ୟାମା ଝା, ଯାହା ମୁଁ ବର୍ତ୍ତମାନ ଶୁଣିବାକୁ ପାଇଲି ତାଙ୍କ ନାଁ ଶ୍ୟାମା ଝା, ସେଇ ଲେଡି ହିଁ ଇନ୍ଷ୍ଟ୍ରକ୍ସନ୍ ଦେଲେ କି ଆକୁ ମାଡ଼ ମାର, ଆକୁ ପଇସା ମାର, ଆକୁ ନେଇକି ରୁମ୍ ଭିତରେ ପୁରା ଟାଣି ଟାଣି ନେଇ ଘୋଷାଡ଼ି ଘୋଷାଡ଼ି ମୋତେ କିଛି ସିକ୍ୟୁରିଟି ଯେଉଁମାନେ ରହିଛନ୍ତି ସେମାନେ ଗଲେ ଏମିତି ମୋ ତଣ୍ଟିକୁ ଟାଣିଲେ, ମୋତେ ଧକ୍କା ଦେଲେ, ଯଦି ଦେଖାହଉଛି ମୋ କ୍ୟାମେରାମ୍ୟାନ୍କୁ ବି ଧକ୍କା ଦେଲେ ଯଦି ଦେଖିବା, ଏବଂ ମାରିବା ଲାଗି ମୋତେ ଯେମିତି କୁହାହଉଛି ମିଳି ମିଶିକି କହିଗଲେ ତଣ୍ଟି ଚିପିଲେ ମୁଁ କହି ରଖିବାକୁ ଚାହୁଁଛି। ଏମିତି ଭାବରେ ମରାତ୍ମକ ଆକ୍ରମଣ 3-4 ଜଣ ଲେଡି ଯୋଉ ଅସଭ୍ୟ ଭାଷା ଯୋଉ ଗାଳିକୁ ଲଞ୍ଚ ଅନ୍ ଡ୍ୟୁଟି ମୁଁ ଥିଲି ତାପରେ କରୁଛନ୍ତି, ଏବଂ ଯେତେବେଳେ ଆମେ ପ୍ରଶ୍ନ କଲୁ କ୍ୟାମେରା ଭାଙ୍ଗିଦେବେ ଧମକ ଦେଲେ, ମୋ ବୁମ୍ ଚଢ଼େଇ ନେଲେ, ମୋ ବୁମ୍କୁ କହିଲେ ଭାଙ୍ଗିଦେବି, ମୋ ମୋବାଇଲ ଭାଙ୍ଗିଦେବି କହିଲେ ପୁରା ନାଲି ଆଖି ଦେଖେଇକି ଅସଭ୍ୟ ଭାଷାରେ ଗାଳି କୁଲଜ କଲେ। ଏ ନେଇକି ମୁଁ ଥାନାକୁ ଆସିଛି ଏବଂ ଡିମାଣ୍ଡ କରୁଛି ପ୍ରତିଟି ଲୋକଙ୍କୁ ଆରେଷ୍ଟ କରାଯାଉ, ଆଉ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ। ସିଏ କହିଲେ କି କିଛି ଉତ୍ତର ମାଗିଲେ ଦେଲେ ନାହିଁ, ଆମେ ମନ ଇଚ୍ଛା ନେଇପାରୁ, ଆମେ ନେଇପାରୁ ତମେ କଣ କରିପାରିବ। ତ ଆମର ପ୍ରଶ୍ନ ଥିଲା ଯେତେବେଳେ ବିଡିଏଫ ସମସ୍ତଙ୍କୁ ଦେଇଛି ଏ ଅର୍ଡର ସମସ୍ତଙ୍କ ପାଇଁ ଅଛି, ଏ ନେଇକି ମଧ୍ୟ ଯିଏ ମନ୍ତ୍ରୀ ରହିଛନ୍ତି ଓ ନଗର ଉନ୍ନୟନ ମନ୍ତ୍ରୀ ସେ ମଧ୍ୟ କହିସାରିଛନ୍ତି କି ଯିଏ ବେଆଇନ କାମ କରୁଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହାପରେ ମଧ୍ୟ ନିଆଯାଉଛି। ଗତକାଲି ଆମେ ଖବର ପ୍ରସାରଣ କଲୁ, ଆଜି ଏ ଘଟଣାକୁ ନେଇକି ଆମେ ଲାଇଭ କରିବାକୁ ଯାଉଥିଲୁ, କାଲି ଖବର ପ୍ରସାରଣ ପରେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି, ଯେଉଁଥିପାଇଁ କି ସେମାନଙ୍କର ମନମାନି ବଢ଼ିଲା, ଆଜି ଯେତେ ଲାଇଭ କରିବାକୁ ଗଲୁ ସେଥିରେ ନେଇକି ଆମକୁ ସଂଘଗତ ଭାବରେ ଆକ୍ରମଣ କଲେ।